ଆସନ୍ତା 23ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ କେବଳ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ବ୍ୟବସ୍ଥା ହେବ। ଶୃଙ୍ଖଳିତ ଭାବେ କୋଭିଡ-19 କଟକଣାକୁ ପାଳନ କରି ସହରବାସୀ କରିବେ ଦର୍ଶନ। ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ସବୁପ୍ରଥମ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆଜି ଆମେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଆମର ସବୁ ଧାର୍ମିକ ସଂସ୍ଥାନ ଅଲ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ 23 ତାରିଖରୁ ଓପନ୍ ହେବ। ଅର୍ ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ରେ ଓପନ୍ ହେବା ପୂର୍ବରୁ ଯେଉଁ ଟାଇମ୍ ଅଛି ଆମର ଆଜି ତାରିଖରୁ ଲଗଭଗ ୱାନ୍ ୱିକ୍, ଏହି ସପ୍ତାହରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଲାଇକ୍ ଆମର ମଙ୍ଗଳା ମନ୍ଦିର ଅଛି, ଆମର ସାକ୍ଷୀ ଗୋପୀନାଥ ଅଛି, ବାଟମଙ୍ଗଳା ଅଛି, ଯେଉଁ ମେନ୍ ମେନ୍ ଅଲାରନାଥ ଅଛି, ସେ ସୋ ଅଲ୍ ଇମ୍ପୋର୍ଟାଣ୍ଟ ଯେଉଁ ଧାର୍ମିକ ସଂସ୍ଥାନ ଅଛି ସେଠି ତହସିଲଦାର, କନ୍ସର୍ଣ୍ଣ ଆଇଆଇସି, କନ୍ସର୍ଣ୍ଣ ପଞ୍ଚାୟତିରାଜ ପ୍ରତିନିଧି, ଆମର ସେ ଏରିଆର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆଣ୍ଡ ସେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ର ଅର୍ଗାନାଇଜର ଷ୍ଟେକ୍ ହୋଲ୍ଡର ମିଟିଂ କରିବେ। ଅର୍ ଯେଉଁ ଆମର SOP ରହିଛି ସେ SOP ଉପରେ ଡିଟେଲ୍ ପ୍ଲାନ୍ କରିବେ ଅର୍ ଭଲରେ କେମିତି ସେ SOPର ପାଳନ ହୋଇକରି ସମସ୍ତ ଲୋକ ଧାର୍ମିକ ଭାବନା ନିର୍ବାହନ କରିପାରିବେ ସେଟା ଉପରେ ପ୍ରସ୍ତୁତ ହେବେ। ଅର୍ ବାକି ଛୋଟ ଛୋଟ ଯେଉଁ ବି ଗାଁ ଗଳିରେ ୱାର୍ଡ଼ରେ ଯେଉଁ ଧାର୍ମିକ ସଂସ୍ଥାନ ଥାଏ ତା ପାଇଁ ଯେଉଁ ରେଭେନ୍ୟୁର ଲୋଏଷ୍ଟ ଆମର RI ଅଛି, ଯେଉଁ PRI ଅଛନ୍ତି ସେ ଏରିଆର, ସେମାନେ ମିଟିଂ କରିବେ ତାଙ୍କର ମନ୍ଦିର ସଂସ୍ଥା ଟ୍ରଷ୍ଟ କି ଯେଉଁ ବି ଅଛି ତାଙ୍କର ଆୟୋଜକ ସାଙ୍ଗରେ ଓ ସେଟା ବି ସେ SOPର ପାଳନ ଉପରେ ଚିନ୍ତା କରିବେ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ପ୍ରଥମେ ତ ଆପଣ ମଧ୍ୟ ପୁରୀବାସୀ ଏବଂ 23 ତାରିଖରୁ ସମସ୍ତ ପୁରୀବାସୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ, କ'ଣ କହିବେ, ମନରେ କେତେ ଖୁସି? ନିଶ୍ଚିତ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷର ଅନ୍ତ ଘଟିବାକୁ ଯାଉଛି ଯେହେତୁ ଆମେ ମଧ୍ୟ ପୁରୀବାସୀ ଏବଂ ପୁରୀ ସହରବାସୀଙ୍କ ପାଇଁ କେବଳ 23 ତାରିଖରୁ ଦର୍ଶନ ବ୍ୟବସ୍ଥା ଜାରି ରହିବ। କିଛି ସମୟ ପୂର୍ବରୁ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ଏବଂ ବୈଠକରେ ନିଷ୍କର୍ଷ ବାହାରିଲା କୋଭିଡ-19 କଟକଣା ମୁତାବକ କେବଳ ପୁରୀବାସୀଙ୍କୁ ଛଡ଼ାଯିବ। ଆପଣ ଜାଣିଛନ୍ତି ଯାହା ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ଏବଂ ସେବାୟତଙ୍କ ପରିବାରମାନଙ୍କୁ ଛଡ଼ାଯିବ ଏବଂ ତାପରେ ପୁରୀ ସହରବାସୀଙ୍କୁ ଛଡ଼ାଯିବ। ଆପଣ ଜାଣିଛନ୍ତି ପୁରୀରେ ସମୁଦାୟ ରହିଛି ଚିନ୍ମୟୀ, 32 ୱାର୍ଡ଼ ରହିଛି, ସେହି 32 ୱାର୍ଡ଼ର ୱାର୍ଡ଼ ୱାରିର ସହର ବାସିନ୍ଦାମାନଙ୍କ ପାଇଁ ଟୋକନ୍ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଯେଉଁ ଜଗନ୍ନାଥ ବଲ୍ଲଭ ସେଣ୍ଟର ଅଛି ଆମ ପୁରୀରେ ସେଠାରେ ଟୋକନ୍ ବ୍ୟବସ୍ଥା କରାଯିବ। ସେଠାରୁ ଯାଇକରି ଯେଉଁ ୱାର୍ଡ଼ ୱାରି ଯେଉଁ ଲୋକମାନେ ଅଛନ୍ତି ପ୍ରାୟତଃ 32 ୱାର୍ଡ଼ ଏବଂ ପ୍ରତିଦିନ ଯାହା ଯଦି ଆମେ ଆକଳନ କରିବା ଚିନ୍ମୟୀ, 6ଟି ୱାର୍ଡ଼ର ବାସିନ୍ଦାମାନଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ, ଯାହା ସ୍ୱତନ୍ତ୍ର SOP ଜାରି କରାଯାଇଛି। କିନ୍ତୁ ସବୁକିଛି ହେବ ତମାମ କୋଭିଡ-19 କଟକଣା ମଧ୍ୟରେ। ସମସ୍ତେ ମାସ୍କ ପିନ୍ଧିବା କମ୍ପଲସରି, ସୋସିଆଲ ଡିଷ୍ଟାନ୍ସିଂ ମନ୍ଦିର ଭିତରେ ରଖିବା କମ୍ପଲସରି ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯିବ। ସିଂହଦ୍ୱାର ଦେଇ ପ୍ରସ୍ଥାନ ପ୍ରବେଶ କରିବେ, ବାକି 3ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହା ହେଉଛି ବର୍ତ୍ତମାନ ଜିଲ୍ଲାପାଳ ବଳବନ୍ତ ସିଂ ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଯଥା ସାକ୍ଷୀ ଗୋପାଳର ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିର ଅଛି, ବ୍ରହ୍ମଗିରିସ୍ଥିତ ଅଲଣ୍ଡାଥ ମନ୍ଦିର ଅଛି, ମାଆ ମଙ୍ଗଳାଙ୍କ ମନ୍ଦିର ଅଛି, ଏ ତମାମ ମନ୍ଦିରକୁ ମଧ୍ୟ ଖୋଲାଯିବ। କିନ୍ତୁ ସେଇ ଯେଉଁ କନ୍ସର୍ଣ୍ଣ ଆଇଆଇସି, ତହସିଲଦାର, ପଞ୍ଚାୟତ ବିଭାଗରେ ଯେଉଁମାନେ ଅଛନ୍ତି ଏବଂ ମନ୍ଦିରର ଟ୍ରଷ୍ଟି, ସେମାନଙ୍କ ସହିତ ଆଲୋଚନା କରାଯାଇ କିଭଳି ଯେଉଁ ପୁରୀ ଜିଲ୍ଲାର ବଡ଼ ବଡ଼ ମନ୍ଦିର ଅଛି ତାକୁ ଖୋଲାଯିବ। କିନ୍ତୁ ପ୍ରାଥମିକତା ରହୁଛି ଚିନ୍ମୟୀ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର, କାରଣ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିର ବନ୍ଦ ରହିଛି। ଯେତେବେଳେ ଆମେ କହିପାରିବା ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଥିଲା, ବିକ୍ଷୋଭ କରାଯାଇଥିଲା ଶ୍ରୀମନ୍ଦିର ଖୋଲିବାକୁ ନେଇକି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗୋଟେ SOP ଜାରି କରିଛି ଏବଂ 23 ତାରିଖରୁ ଶ୍ରୀମନ୍ଦିର ଖୋଲାଯିବ 31 ତାରିଖ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି ପ୍ରାଥମିକ ଭାବରେ ପୁରୀ ସହରବାସୀଙ୍କୁ ଛଡ଼ାଯିବ, ଏଇଥିପାଇଁ ଜିଲ୍ଲାପାଳ କହିଲେ, ଜିଲ୍ଲାପାଳ ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି, ପୁରୀ ସହରରେ କୋଭିଡ୍ର ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ପୁରୀ ସହରବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ 1 ତାରିଖ 2 ତାରିଖ ଯେହେତୁ ନୂଆବର୍ଷ ରହୁଛି, ପ୍ରବଳ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ 1 ତାରିଖ 2 ତାରିଖ ମନ୍ଦିରକୁ ଲକ୍ଡାଉନ୍ ରଖାଯିବ ବା ଶ୍ରୀମନ୍ଦିର ବନ୍ଦ କରାଯିବ, କିନ୍ତୁ ତମାମ ନୀତିକାନ୍ତି ମହାପ୍ରଭୁଙ୍କୁ ଚାଲିବ। ଏବଂ ପୁରୀ ସହର ବାସିନ୍ଦାଙ୍କ ଛାଡ଼ିକି ଯେଉଁ ବାହାର ଲୋକ ପାଇଁ ଅର୍ଥାତ୍ ସର୍ବସାଧାରଣଙ୍କ ପାଇଁ 3 ତାରିଖରୁ ଦର୍ଶନ ବ୍ୟବସ୍ଥା ଜାରି ରହିବ। ପୁରୀବାସୀ ବର୍ତ୍ତମାନ ବହୁତ ଖୁସି ଥିବେ, କାରଣ 9 ମାସ ପରେ ଦୀର୍ଘ 9 ମାସର ଅନ୍ତ ଘଟିଛି ଏବଂ ଭଗବାନ ଶ୍ରୀଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। କିନ୍ତୁ କେଉଁଠି ନା କେଉଁଠି ପୁରୀ ଯଦି ଦେଖିବା ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ କହିବା।
ନିଶ୍ଚିତ ଭାବରେ ଚିନ୍ମୟୀ ଦେଖନ୍ତୁ, ପ୍ରଶାସନ ପାଇଁ ତ କ୍ରାଉଡ୍ କଣ୍ଟ୍ରୋଲ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆପଣ ଜାଣିଛନ୍ତି ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ପ୍ରାୟତଃ ଆମେ ଯାହା ଆକଳନ କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ତ ପ୍ରପର ଏସ୍ଓପି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ଯେଉଁ ଶ୍ରୀମନ୍ଦିର ପାଖରେ ଯେଉଁ 9 ବ୍ୟାରିକେଟିଂର ସିଷ୍ଟମ ରହିବ, ପ୍ରାୟତଃ ମର୍ଚିକଟ ଛକଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଆସିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ବାକି 3 ଦେଇ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବରେ କ୍ରାଉଡ୍ କଣ୍ଟ୍ରୋଲ ତ ପୋଲିସ ପାଇଁ ଗୋଟେ ପ୍ରଥମ ପ୍ରାୟୋରିଟି ରହିବ। ଯେହେତୁ ଏତେ ସଂଖ୍ୟାରେ ଭକ୍ତମାନେ ଭିଡ଼ ହେବେ, ଆମେ କହିପାରିବା ପୁରୀ ସହର ଯେଉଁ ଲୋକମାନେ ଅଛନ୍ତି, ଯେଉଁ 32 ୱାର୍ଡ଼ ଅଛି, 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 32 ୱାର୍ଡ଼ର ଲୋକମାନଙ୍କୁ ଛଡ଼ାଯିବ, ଟୋକନ ବ୍ୟବସ୍ଥା କରାଯିବ। ଲୋକମାନେ ସହର ବାସିନ୍ଦାମାନେ ଆମେ କହିପାରିବା ପରିଚୟ ପତ୍ର ଦେଖାଇକି ଶ୍ରୀମନ୍ଦିର ଭିତରକୁ ଯିବେ। କିନ୍ତୁ 3 ଯେଉଁ ସର୍ବସାଧାରଣଙ୍କ ପାଇଁ ଚିନ୍ମୟୀ ଦର୍ଶନ ବ୍ୟବସ୍ଥା ଜାରି ରହିବ, ସେଇଠି ଗୋଟେ ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଦୀର୍ଘ 9 ହେବ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ଭାବାୟକ ସହିତ ମହାପ୍ରଭୁ ଜଡ଼ିତ। ଯେତେବେଳେ ସେମାନେ ଗଣମାଧ୍ୟମରେ ଶୁଣୁଛନ୍ତି 3 ଶ୍ରୀମନ୍ଦିର ଖୋଲିବ, ତ ଭକ୍ତମାନେ ନିଶ୍ଚିତ ଭାବରେ ଦୂରରୁ ଧାଇଁ ଆସିବେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଜାରି ହୋଇପାରେ। କାରଣ ରାଜ୍ୟର ସମସ୍ତ ଜନସାଧାରଣଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଦେଶରୁ ମଧ୍ୟ, ବାହାର ଦେଶରୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଏସ୍ଓପି ମଧ୍ୟ ଜାରି କରିପାରେ ଜିଲ୍ଲା ପ୍ରଶାସନ ହଉ। କାରଣ ବାସ୍ତବିକ ଭାବରେ ଯେତେବେଳେ କୋଭିଡ କଥା ଆସୁଛି ଏବଂ ଅତ୍ୟଧିକ ସଂଖ୍ୟାରେ କିଭଳି ଭିଡ଼ ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ।